ହ୍ୟାଲୋ ଗାଇସ୍, ମୋ ଚ୍ୟାନେଲ୍ ଗୁଡ୍ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଡେରି ନକରି ଷ୍ଟାର୍ଟ କରୁଛି। ଗୃହ କିମ୍ବା ଦୋକାନରେ ଆମର ଯେଉଁ ଦୃଷ୍ଟିଦୋଷ ରହୁଛି, ତାକୁ ଆମେ କିପରି ଦୂର କରିପାରିବା? ଯଦି ଆପଣଙ୍କର ବି ଏପରି ହେଉଛି, ଗୃହ ଦୋକାନରେ କାହାର ଦୃଷ୍ଟିଦୋଷ ରହୁଛି, ତାହେଲେ ଆପଣ କ'ଣ କରିବେ? ଆପଣ ଗୋଟେ ଅଫଳନ୍ତି ତେନ୍ତୁଳି ଗଛର ଗୋଟେ ଛୋଟିଆ ଡାଳକୁ କାଟିକି ଆଣିବେ। ସେହି ତେନ୍ତୁଳି ଗଛର ଯେଉଁ ଛୋଟିଆ ଡାଳକୁ ଆପଣ କାଟିକି ଆଣିଲେ, ତାକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇଦେବେ। ତାକୁ ଆପଣଙ୍କର ଯଦି ଘରେ ଦୃଷ୍ଟି ଦୋଷ ରହୁଥାଏ, ତେବେ ଘରେ ରଖନ୍ତୁ କିମ୍ବା ଦୋକାନରେ ରହିଲେ ଦୋକାନରେ ରଖିଲେ ସେ ଦୃଷ୍ଟି ଦୋଷଟା ଦୂର ହୋଇଯାଏ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।